ସରକାରଙ୍କର ହରିଶ୍ଚନ୍ଦ୍ର ଯୋଜନା କାହା ଉଦ୍ଦେଶ୍ୟରେ ସରକାରଙ୍କର ମାଳମାଳ ଯୋଜନା କିନ୍ତୁ ଉଚିତ ହିତାଧିକାରୀ ଏପରି ଯୋଜନାରୁ ବଞ୍ଚିତ ଏହାର ସଦ୍ୟ ଉଦାହରଣ ଦେଖିବାକୁ ମିଳିଛି ବାମୁଣ୍ଡା ଗ୍ରାମରେ ଯାହାକି ବୌଦ୍ଧ ଜିଲ୍ଲାର କୌଣସି ଉପାନ୍ତ ଅଞ୍ଚଳର ନୁହେଁ ଜିଲ୍ଲା ସଦର ମହକୁମାରୁ ମାତ୍ର ପାଞ୍ଚରୁ ଛଅ କିଲୋମିଟର ଭିତରେ ହେବ ଯାହାକି ବାମୁଣ୍ଡା ଗ୍ରାମର ଚାରି ନମ୍ବର ୱାର୍ଡ଼ର ହିତାଧିକାରୀଙ୍କ କ୍ଷେତ୍ରରେ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ବାମୁଣ୍ଡା ପଞ୍ଚାୟତର ବାମୁଣ୍ଡା ଗ୍ରାମର ଚାରି ନମ୍ବର ୱାର୍ଡ଼ରେ ରୁହନ୍ତି ଜଣେ ଅସହାୟ ଭିନ୍ନକ୍ଷମ ଅତି ଗରିବ ପରିବାର ଘରର ମୁରବୀ ଅରୁଣ ବିଶି ବୟସ ପଞ୍ଚଷଠି ବର୍ଷ ହେବ ସେ ଆଜକୁ ତିନି ବର୍ଷ ହେବ ପକ୍ଷାଘାତ ରୋଗରେ ପୀଡ଼ିତ ସାହାରା କହିଲେ ବାର୍ଦ୍ଧକ୍ୟ ଭତ୍ତା ମାତ୍ର ପାଞ୍ଚଶହ ଟଙ୍କା ଏହାକୁ ପାଇବାରେ ଖର୍ଚ୍ଚ ହୁଏ ତିନିଶହରୁ ଚାରିଶହ ଟଙ୍କା ବ୍ୟାଙ୍କ ଖାତାରେ ଆସେ ଭତ୍ତା ଟଙ୍କା ବ୍ୟାଙ୍କ ଅଛି ବୌଦ୍ଧ ସହରରେ ଭତ୍ତା ଟଙ୍କା ପାଇବା ପାଇଁ ହେଲେ ଯିବାକୁ ହେବ ବ୍ୟାଙ୍କକୁ କାରଣ ସେ ଜଣେ ଭିନ୍ନକ୍ଷମ ବୃଦ୍ଧ ହୋଇଥିବାରୁ ଅଟୋରେ ଯିବାକୁ ପଡ଼ିଥାଏ ସେଥିଲାଗି ଭଡ଼ା ଦେବା ପାଇଁ ମଧ୍ୟ ପଡ଼ିଥାଏ ଆଉ ବଞ୍ଚେ ମାତ୍ର ଏକ ଶହରୁ ଦୁଇଶହ ଟଙ୍କା ଆଜକୁ ତିନି ମାସ ହେବ ପୋଲିଓରେ ପୀଡ଼ିତ ଝିଅ ତପସ୍ୱିନୀ ବିଶି ବୟସ ତେଇଶ ବର୍ଷ ଚିକିତ୍ସା ଜନିତ ଅଭାବରୁ ମୃତ ହୋଇଯାଇଛି କିନ୍ତୁ ସରକାରୀ ଯୋଜନାରେ ଥିବା ହରିଶ୍ଚନ୍ଦ୍ର ଯୋଜନାରେ ମିଳିବାକୁ ଥିବା ତିନି ହଜାର ଟଙ୍କା ତିନି ମାସ ହେବ ପାଇବାରୁ ବଞ୍ଚିତ ଏ ବିଷୟରେ ମୃତ ତପସ୍ୱିନୀର ମାଆ ଲକ୍ଷ୍ମୀ ବିଶି ଅଭିଯୋଗ କରିଛନ୍ତି বামুণ্ডা পঞ্চায়ত